ଓಂ କ୍ଳିଂ ଗୁରୁଦେବାୟ ନମଃ। ଏ ଯେଉଁ ସହସ୍ରଦଳ ଚକ୍ର ମସ୍ତିଷ୍କର ମଧ୍ୟଭାଗରେ ଅଛି, ତାକୁ ଧ୍ୟାନ କଲେ, ସେ ସ୍ଥାନରେ ଧ୍ୟାନ କେନ୍ଦ୍ରୀଭୂତ କଲେ, ଏକାଗ୍ର ଚିତ୍ତରେ ଲୟ ଲଗାଇଲେ ସେଠାରେ ହେଉଥିବା କୀର୍ତ୍ତନ ଶବ୍ଦ ଅନାହତ ନାଦ ଅଚିରେ ଶୋଭାଯାଇଥାଏ। କୀର୍ତ୍ତନ ଭିତରେ 12 ପ୍ରକାର ଶବ୍ଦ ହେଉଛି ଘଣ୍ଟା, ମୃଦଙ୍ଗ, କାହାଳି, ଭେରୀ, ତୁରୀ ଇତ୍ୟାଦିର ନାଦ ସଦାସର୍ବଦା ସେଠାରୁ ଝରୁଅଛି। ତେଣୁ ଏବଂ ଅନାହତ ନାଦକୁ ମଧ୍ୟ ମନ ଯଦି ଲୟ ଯୋଗରେ ସେଠାରେ ଧ୍ୟାନସ୍ଥ ହୁଏ, ସେ ସୁମଧୁର ସ୍ୱରକୁ ଶୁଣି ମନ ଅତି ଆନନ୍ଦରେ ଉତ୍ଫୁଲ୍ଲିତ ହେବ ଏବଂ ମନରେ ଥିବା ସମସ୍ତ ବିକାର ଦୂରୀଭୂତ ହେବ। ତାର ସମସ୍ତ ପ୍ରକୃତିଗଣ ଶୁଦ୍ଧ ସତ୍ତ୍ୱ ଅବସ୍ଥାକୁ ଆସି ଆତ୍ମାକୁ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ସହାୟକ ହେବେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।